दर्शक बंधु आज आपण माने राजযোଗ ଧାରାବାହିକରେ ଦେଖିବେ ଦିଆ ଲୁଚେଇ ରଖିଥିବା କଳାପଥରର ପର୍ଦ୍ଦାଫାଶ। ଆୟାନ ଏବେ କହୁଛନ୍ତି ଦିଆ ମୁଁ କାଲିର ଦିନକୁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ଦିଆ କହିବେ ଆୟାନ ପ୍ଲିଜ୍ ତମେ ଆଉ ରାଗନି, ଭୁଲିଯାଅ ସେସବୁ। ଆୟାନ କହନ୍ତି କ'ଣ କହିଲ ତମେ? ମୁଁ ଭୁଲିଯିବି। ତମେ ଦେଖିଲନି ସାମନ୍ତ ବାବୁ କେମିତି ବ୍ୟବହାର କରୁଥିଲେ, ଆଟିଟ୍ୟୁଡ୍ ଦେଖାଉଥିଲେ। ପ୍ରିୟାକୁ ସେ କ'ଣ କହୁଥିଲେ? କିଏ ସେ ଝିଅ, କ'ଣ ଔକାତ ତାର, ଲୋଭୀ ମତଲବୀ କେତେ କ'ଣ କେମିତି କହୁଥିଲେ ସେ ମିତା ମାଙ୍କୁ ଯେମିତି ସେ ତାଙ୍କର ଘରର ଚାକରାଣୀ। ଦିଆ କହନ୍ତି ପ୍ଲିଜ୍ ଆୟାନ ପ୍ଲିଜ୍। ଆୟାନ କହନ୍ତି ନାଇଁ ଦିଆ ଏଥର ମୋତେ ତମେ ଅଟକାଅନି। ମୁଁ ତମ ଭଉଣୀଙ୍କୁ ସେ ଯାହା କହିଲେ ତା ଠିକ୍ ଅଛି, ତମକୁ ବି ସେ ଯାହା କହିଲେ ତା ବି ଠିକ୍ ଅଛି। କିନ୍ତୁ ମିତା ମା ଯିଏ କେବେ ବି କାହାର ଖରାପ ଚିନ୍ତା କରିନାହାନ୍ତି ତାଙ୍କୁ ସେ କହିବେ ମିତା ମାଙ୍କୁ କ୍ଷମା ମାଗିବେ ଦିଆ, ନିଶ୍ଚୟ କ୍ଷମା ମାଗିବେ। ମୁଁ ତାଙ୍କୁ କ୍ଷମା ମାଗିବାକୁ ବାଧ୍ୟ କରିବି। ପ୍ରିୟାଙ୍କ ଆଖିରେ ଆଖି ମିଶେଇ ଆୟାନ କହନ୍ତି ମନେ ଅଛି ନା ମିଷ୍ଟର ସାମନ୍ତରାୟ କ'ଣ କହୁଥିଲେ, ତମ ସ୍ତ୍ରୀ କେବେ ମା ହେଇପାରିବେନି। ମନେ ଅଛି ନା ଦିଆ? ହେଲେ ଦିଆ ତମେ ଜମାରୁ ଚିନ୍ତା କରେନି, ମୋର ମହାପ୍ରଭୁଙ୍କ ଉପରେ ଭରସା ଅଛି। ସେ ଆମକୁ ଆମେ ନିଶ୍ଚୟ ବାପା ମା ହେବା। ଆଉ ଯେଉଁଦିନ ଆମ ଘରକୁ ଆମ ଛୁଆ ଆସିବ ନା ଦେଖିବ ସମସ୍ତଙ୍କ ମୁହଁ ଚୁପ୍ ହେଇଯିବ। ଆଉ ଯେଉଁମାନେ ଆମକୁ ଟଲ୍ ମାରୁଛନ୍ତି ସେମାନଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ବାଜିବ। ତାପରେ ଆୟାନ କହନ୍ତି ହଉ ଛାଡ଼ ସେ କଥା, ତମେ ପୂଜା ପାଇଁ ସବୁ ରେଡ଼ି କର। ଆଉ ମୁଁ ଯାଉଛି ମନ୍ଦିର ଯାଇ ଦୀପ ନେଇ ପୁରୋହିତକୁ ଧରି ଆସିବି। ତାପରେ ପୂଜା ଷ୍ଟାର୍ଟ ହେଇଯାଏ। ଆଉ ଯେତେବେଳେ ପୂଜା ଷ୍ଟାର୍ଟ ହୁଏ ସେତେବେଳେ ସୁନା ଦେଖନ୍ତି କି ଦିଆଙ୍କ କାନିରେ କିଛି ଗୋଟେ ବନ୍ଧା ହେଇଛି। ସେ କହନ୍ତି କିଛି ତ ଗୋଟେ ରହସ୍ୟ ଅଛି, ଦିଆ କିଛି ତ ଗୋଟେ ଲୁଚଉଛି। ଆଉ ଯାଇକି ସେ ଚୁପ୍ ସେ ଯାଇ ତାଙ୍କ କାନିକୁ କାଟି ଦିଅନ୍ତି। ଯେମିତି ସେ ଲୁଚେଇ ରଖିଥିବା କଳାପଥର ରହସ୍ୟ ସମସ୍ତଙ୍କ ଆଗରେ ଧରା ପଡ଼ିଯିବ। ଆଉ ସେ କଳାପଥରଟି ପଡ଼ିଯାଏ। ତାପରେ ସେ କହନ୍ତି ଏବେ ରହସ୍ୟ ଖୋଲିଗଲା, ଦିଆ ଏବେ ତାମସା କରିବ। ସେ କଳାପଥରକୁ ଗୋଟେ ଆୟାନ କହନ୍ତି କି ଏ କ'ଣ ଦିଆ, ଏ କଳାପଥର ତୁମ ପାଖକୁ କେମିତି ଆସିଲା? ଦିଆ କହନ୍ତି କି ସେ ହେଉଛି ଏ ଯାଦୁ ପଥର, ମୁଁ ସିଦ୍ଧି ବାବାଙ୍କ ପାଖରୁ ଆଣିଥିଲି। ସାଙ୍ଗେ ସାଙ୍ଗେ ସୋନା କହନ୍ତି କି ମାନେ ଗୁଣିଗାରେଡ଼ି? ତାପରେ ପ୍ରିୟା କହନ୍ତି ତାହେଲେ ଏଇଥିପାଇଁ ତୁ ପ୍ରେଗନେଣ୍ଟ ହେଇପାରୁନୁ। ଦିଆ କହନ୍ତି ନାଇଁ ପ୍ରିୟା ସେମିତି କହନି। ତାପରେ ପ୍ରିୟା କହନ୍ତି ଦେଖ ସମସ୍ତେ ଦେଖ, ଇଏ ହେଉଛନ୍ତି ଆମ ପରଫେକ୍ଟ ଯିଏ ଖାଲି ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟନ୍ତି ହେଲେ ନିଜେ ଗୁଣିଗାରେଡ଼ି କରନ୍ତି। ମ୍ୟାନିପୁଲେସନ୍ ତ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଏଇସବୁ ତ ତୁମରି କାମ ନା। ତାପରେ ବରୁଣ କହନ୍ତି ତମର ସାହସ କେମିତି ହେଲା ମୋ ଝିଅ ସିଆ ଆଖପାଖରେ ଏ ଗୁଣିଗାରେଡ଼ି ପଥର ଆଣିବାକୁ?